ଉପରାଷ୍ଟ୍ରପତି ଇଲେକ୍ସନରେ ବିଜେଡି ଭାଗ ନେବ ନାହିଁ। ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବା ପରେ ରାଜ୍ୟ ରାଜନୀତିରେ ଆକୁ ନେଇକି ଜୋରଦାର ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି କହୁଛି ଯେ ଆମକୁ ପରୋକ୍ଷରେ ସମର୍ଥନ ଦେଲା ବିଜେଡି। କଂଗ୍ରେସ କହୁଛି ବିଜେଡି ବିଜେପି ସହିତ ମିଶିକି ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି। ଆପଣ ଦେଖୁଥିବେ, ଗତକାଲି ସମସ୍ତେ ଅପେକ୍ଷା କରିଥିଲେ କ'ଣ ହବ ନିଷ୍ପତ୍ତି, ସମର୍ଥନ ସେ ଛିଡ଼ିଗଲା। କାଲି ଆସିଲା କି ନିଷ୍ପତ୍ତି ଆପଣଙ୍କର ଦଳ ତରଫରୁ ସୁପ୍ରିମୋ ନେଲେ ଯେ କି ବିରତ ରହିବ ବିଜେଡି ଭୋଟ ଦାନରୁ। କିନ୍ତୁ ତାପରେ ବି କଥା ଛିଡୁନି, ତାକୁ ନେଇକି ନୂଆ ନୂଆ ନେରେଟିଭ ଆସୁଛି। ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ସବୁବେଳେ ହେଉଛି କି ସମଦୂରତ୍ୱ ରକ୍ଷା କରିବା, ବିଜେପି ଠାରୁ ସମଦୂରତ୍ୱ ଏବଂ କଂଗ୍ରେସ ଠାରୁ ମଧ୍ୟ ସମଦୂରତ୍ୱ। ବର୍ତ୍ତମାନ ଦୁଇଟି ଦଳର ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀ ଅଛନ୍ତି ଉପରାଷ୍ଟ୍ରପତିରେ, ଯାହାକୁ ଇଣ୍ଡି ମେଣ୍ଟ କୁହାଯାଉଛି, ଏବଂ ବିଜେପିର ମଧ୍ୟ ପ୍ରାର୍ଥୀ ଅଛନ୍ତି ଉପରାଷ୍ଟ୍ରପତିରେ, ଯାହାକୁ ଏନ୍ଡିଏ ମେଣ୍ଟ କୁହାଯାଉଛି। ଆମେ କୌଣସି ମେଣ୍ଟରେ ନାହୁଁ ଏବଂ ଏ ନିଷ୍ପତ୍ତି ଯେଉଁ ହେଇଛି, ଆମେ ସମଦୂରତ୍ୱ ରକ୍ଷା କରିକି ଏ ପଦକ୍ଷେପ ନିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି। ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଜୀ ଏ ନିଷ୍ପତ୍ତି ନେଲା ପରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନଙ୍କ ମହଲରେ ଗୋଟେ ଖୁସିର ମହଲ ଆସିଛି କି ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ କଥା କି ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁକରି ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ଦେଖିବେ, ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା କହୁଛନ୍ତି ଆପଣ ତାଙ୍କୁ ପରୋକ୍ଷରେ ସମର୍ଥନ ଦେଲେ, ଡରିଗଲେ, ଏସବୁ କଥା କୁହାଯାଉଛି। ଦେଖନ୍ତୁ, କେବଳ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ କେବଳ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଏବଂ କେବଳ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଏପରି କଥା କୁହାଯାଉଛି। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଆଜି 14 ମାସ, 15 ମାସ ସରକାରରେ ଓଡ଼ିଶାର ଲୋକ ବିଜେପି ସରକାରରେ ପୁରା ଅତିଷ୍ଠ ହେଲେଣି ଏବଂ ବିଜେପି ସରକାର ବିରୁଦ୍ଧରେ ମଧ୍ୟ ଆଜି ବିଜୁ ଜନତା ଦଳ ଜୋରଦାର ଭାବରେ ରାଜରାସ୍ତାକୁ ଓହ୍ଲେଇଛି। ସେ ଲୋକସଭା ଭବନ ଘେରାଉ ହଉ, ବିଧାନସଭା ଘେରାଉ ହଉ, ଡିଷ୍ଟ୍ରିକ୍ଟ କଲେକ୍ଟରେଟ ଅଫିସ ଘେରାଉ ହଉ ବା ଆରଡିସି ଅଫିସ ଘେରାଉ ହଉ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ତା ହାତକୁ ନେଇଛି। ଓଡ଼ିଶାରେ ଯେପରି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକମାନେ ଆଜି ଅତିଷ୍ଠ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ବିଜେପି ତାର ଏପରି କାର୍ଯ୍ୟକ୍ରମ କରୁଛି ଯେଉଁଥିରେ କି ଓଡ଼ିଶାବାସୀ ଅତିଷ୍ଠ, ସେ ସମୟରେ ଆମେ ଏନ୍ଡିଏକୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏବଂ ଦ୍ୱିତୀୟ ପଟେ କଂଗ୍ରେସର ଶାସନ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଥିଲା ଏବଂ କଂଗ୍ରେସ ସରକାର ବେଳେ କିପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ମହିଳାମାନଙ୍କ ପ୍ରତି ନିର୍ଯାତନା ଥିଲା, ତାକୁ ମଧ୍ୟ ଆଜି ବି ଲୋକମାନେ ଭୁଲି ନାହାନ୍ତି। ତେଣୁକରି ସମଦୂରତ୍ୱ ରକ୍ଷା କରିକି ଆମେ ଏ ନିଷ୍ପତ୍ତି ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଯିଏ ଏ ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ଏ ନିଷ୍ପତ୍ତିକି ସ୍ୱାଗତ କରୁଛୁ। ଆମେ କଂଗ୍ରେସ ଯେଉଁ କହୁଛି କି ଆମେ ବିଜେପି କି ସମର୍ଥନ କଲୁ ପରୋକ୍ଷରେ, ଆମେ ବିଜେପି କି ସମର୍ଥନ କରିଛୁ କି? ଯଦି ବିଜେପି ସହିତ କୌଣସି ପ୍ରକାରର ବି ସମ୍ପର୍କ ଥାନ୍ତା, ତାହେଲେ ହୁଏତ ଆଜି ଏନ୍ଡିଏର ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀକୁ ଆମେ ସମର୍ଥନ ଦେଇଥାନ୍ତୁ। କିନ୍ତୁ ସମର୍ଥନ ଦିଆଯାଇ ନାହିଁ। ଗୋଟେ ରାଜନୈତିକ ଆଦର୍ଶ ଏବଂ ରାଜନୈତିକ ଆଭିମୁଖ୍ୟ ନେଇକି ନିଷ୍ପତ୍ତି ନିଆଯାଇଛି ଏବଂ ଠିକ୍ ସେହି ସମୟରେ ମଧ୍ୟ କଂଗ୍ରେସକୁ ବି ଆମେ ସମର୍ଥନ ଦେଇନୁ, ନା ବିଜେପି କି ସମର୍ଥନ ଦେଇଛୁ ନା କଂଗ୍ରେସକୁ ସମର୍ଥନ ଦେଇଛୁ। ତେଣୁକରି ଆମର ଯେଉଁ ଦଳର ଯେଉଁ ଆଭିମୁଖ୍ୟ ସମଦୂରତ୍ୱ, ସେ ସମଦୂରତ୍ୱକୁ ଆଜି ରକ୍ଷା କରାଯାଇଛି। ଜାଣିବାକୁ ଚାହିଁବି, ନବୀନ ବାବୁ ରଣନୀତି ବଦଳେଇଲେ କି? କାରଣ 2022ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, 2025ରେ ସେଇଟା ଦେଖିବାକୁ ମିଳିଲାନି। 2022ରେ ଆପଣ ଦେଖିଲେ, ରାଷ୍ଟ୍ରପତିରେ ଆପଣ ଏନ୍ଡିଏ କ୍ୟାଣ୍ଡିଡେଟକୁ ସମର୍ଥନ କଲେ, ଉପରାଷ୍ଟ୍ରପତିରେ ମଧ୍ୟ ଜଗଦୀପ ଧନଖଡ଼କୁ ମଧ୍ୟ ସମର୍ଥନ ଦେଇଥିଲେ। ଯେଉଁ ସମଦୂରତ୍ୱଟା ଟିକେ ସେତେବେଳେ ଗୋଟେ ଚର୍ଚ୍ଚା ହେଲା ଆପଣ ଏନଡିଏ ଆଡ଼କୁ ଢଳୁଛନ୍ତି, କିନ୍ତୁ ସେ ରଣନୀତି 2025ରେ ବଦଳେଇଛନ୍ତି କି ନବୀନ? ନାଇଁ, ଆପଣ ଭୁଲ କହୁଛନ୍ତି କି ଆମେ ରାଷ୍ଟ୍ରପତିକୁ ଏଇଥିପାଇଁ ସମର୍ଥନ ଦେଇଥିଲୁ ଯେହେତୁ ସେ ଓଡ଼ିଶାର ଝିଅ, ଓଡ଼ିଶା ପାଇଁ ଗୋଟେ ଗର୍ବ ଥିଲା କି ଓଡ଼ିଶାରୁ ଜଣେ ଯାଇକି ରାଷ୍ଟ୍ରପତି ହେବେ, ସେ ଦୃଷ୍ଟିରୁ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, 2012ରେ ଏଇ ମଡେଲ ଆପଣେଇଥିଲା ବିଜୁ ଜନତା ଦଳ। ସେତେବେଳେ ଉପରାଷ୍ଟ୍ରପତିର ଏନଡିଏ ମେଣ୍ଟର ଯିଏ ପ୍ରାର୍ଥୀ ଥିଲେ ଆଉ ୟୁପିଏ ମେଣ୍ଟର ଯିଏ ପ୍ରାର୍ଥୀ ଥିଲେ, କାହାକୁ ଭୋଟ ଦେଇନଥିଲା ବିଜେଡି, ଅର୍ଥାତ୍ ଭୋଟ ଦାନ ପ୍ରକ୍ରିୟାରୁ ଦୂରେଇକି ରହିଥିଲା। 2017 ଉପରାଷ୍ଟ୍ରପତି ଇଲେକ୍ସନରେ ଆଉ ରାଷ୍ଟ୍ରପତି ଇଲେକ୍ସନରେ ଯଦି ଆପଣ ଦେଖିବେ, ସେତେବେଳେ ରାଷ୍ଟ୍ରପତି ଏନଡିଏର ପ୍ରାର୍ଥୀକୁ ବିଜେଡି ସମର୍ଥନ ଦେଇଥିଲା, କିନ୍ତୁ ଉପରାଷ୍ଟ୍ରପତିରେ ୟୁପିଏ ମେଣ୍ଟର ପ୍ରାର୍ଥୀକୁ ସମର୍ଥନ ଦେଇଥିଲା ବିଜେଡି। କିନ୍ତୁ ଯୋଉଟାକି ତ୍ରୁଟି ସାମ୍ନାକୁ ଆସିଲା 2022ରେ, ଆଉ ଏବେ 2025ରେ ପୁଣି ଥରେ ଟ୍ରାକ୍କୁ ବିଜେଡି ଫେରିଛି କି? ଯୋଉ ସମଦୂରତ୍ୱ ନୀତି, ଯୋଉଟାକି ବିଜେଡିର ନିଜସ୍ୱ ଇଣ୍ଡିପେଣ୍ଡେଣ୍ଟ ପୋଜିସନ ଗୋଟେ ଥିଲା, ସେଇଟା ପୁଣି ଥରେ ଲୋକଲୋଚନକୁ ଆସିଛି। ଦେଖନ୍ତୁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଆଜି ଏ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭାରତବର୍ଷର ଚିତ୍ର, ରାଜନୈତିକ ଚିତ୍ର ଏବଂ ଓଡ଼ିଶାରେ ରାଜନୈତିକ ଚିତ୍ର ଯାହା ରହିଛି, ସେଇ ପରିସ୍ଥିତିରେ ଆମେ ନା ବିଜେପି ନା କଂଗ୍ରେସ କାହାକୁ ବି ସମର୍ଥନ ଦେବା ସ୍ଥିତିରେ ନାହୁଁ, ଯୋଉଥିପାଇଁ କି ସମଦୂରତ୍ୱ ରକ୍ଷା କରାଯାଇଛି। ଲାଷ୍ଟକୁ ମୋର ଗୋଟିଏ କ୍ୱେଶ୍ଚନ ରହିବ। ଆପଣ ଦେଖିଥିଲେ ୱାକଫ୍ ବିଲ୍କୁ ନେଇକି ଦଳ ଭିତରେ ଅନେକ ଦ୍ୱନ୍ଦ୍ୱ, ଟୀକା ଟିପ୍ପଣୀ ଆସିଥିଲା। ଗତକାଲି ନିଷ୍ପତ୍ତି ପରେ କର୍ମୀ ୟାକୁ କେମିତି ଗ୍ରହଣ କରୁଛନ୍ତି, ନେତା କେମିତି ଗ୍ରହଣ କରୁଛନ୍ତି, କି ମେସେଜ ଗଲା ରାଜ୍ୟ ରାଜନୀତି? ଦେଖ, ଓଡ଼ିଶାର ପ୍ରତ୍ୟେକଟି କର୍ମୀଙ୍କ ମନ ଭିତରେ ଥିଲା କି ବିଜୁ ଜନତା ଦଳ ସମଦୂରତ୍ୱ ରକ୍ଷା କରୁ ଉପରାଷ୍ଟ୍ରପତି ନିର୍ବାଚନରେ, ଯାହାକି ଆମର ପ୍ରିୟ ନେତା ନବୀନ ବାବୁ ମଧ୍ୟ ସେଇ ନିଷ୍ପତ୍ତି ନେଇଛନ୍ତି କି ନା ଆମେ ବିଜେପିକୁ ସାହାଯ୍ୟ କରିବୁ ନା କଂଗ୍ରେସକୁ ସାହାଯ୍ୟ କରିବୁ, ଆମେ ସମଦୂରତ୍ୱ ରକ୍ଷା କରିବୁ। ତେଣୁକରି ଯେତେବେଳେ ନବୀନ ବାବୁଙ୍କର ନିଷ୍ପତ୍ତି ହେଇଛି କି ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ସମଦୂରତ୍ୱ ରକ୍ଷା କରିବ, ସେ କଥାକୁ ନେଇକି ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀମାନଙ୍କ ମନ ଭିତରେ ଗୋଟେ ବହୁତ ଖୁସି ଆସିଛି। ଧନ୍ୟବାଦ। ଆପଣ ଦେଖୁଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ଆମେ କଥା ହେଉଥିଲୁ। ବର୍ତ୍ତମାନ ଯେଉଁ ନ୍ୟାରେଟିଭ୍ ଚାଲିଛି ସେ ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।